ଭାଗ୍ୟରେ କେତେବେଳେ ବଡ ମାଛ ଲାଗୁନାହାନ୍ତି ଦେଖାଯାଉ ଆଉ କଣ ଯେତେବେଳେ ଚେଙ୍ଗ ଧରିଲା କାଲି ଠାରୁ ବୋଧେ ତିଆରି ଚାଲିଛି କାଲି ରାତିରୁ ନା ଦିନରୁ ଛେନା ଦେଇଛି ଛେନା ଛେନା ଆଉ କଣ ପାଟିକୁ କେମିତି କଣ ଲାଗୁଛି ନଡ଼ିଆ ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ ଆଜି ପ୍ରବଳ ବର୍ଷା ଲାଗି ରହିଛି ରାତ୍ରିରୁ ସକାଳର ବିଲବାଡ଼ିର ଦୃଶ୍ୟ ପୁରା ଶାନ୍ତ ପରିବେଶ ସାଙ୍ଗକୁ ବର୍ଷା ତୁହା ତୁହା ହେଉଛି ହୁଣ୍ଡାଇ ସେ ସାଙ୍ଗରେ ନେଇ ମୁଁ ଆଉ ଯାଇପାରିବିନି ପୁଲଡ଼ୁ ଏ କ'ଣ ବର୍ଷା ପୁଣି ଆରମ୍ଭ ହେଇଗଲାଣି ଟିକେ ଛାଡ଼ିଥିଲା ଚମ୍ପା ଫୁଲ ଠାକୁରଙ୍କ ପାଇଁ ହଉ ଚାଲ କାଲି ରାତିରେ ଗାଳିଛି ପୁରା ନାଇଁ ମନ ଇଚ୍ଛା ଗାଳିଛି ଆଜି ବି ଗାଳିବ ବର୍ଷା ଆଜି ହେଉଛି ସାଙ୍ଗମାନେ ପବିତ୍ର ସପ୍ତପୁରୀ ଅମାବାସ୍ୟା ସାତପୁରୀର ଭୋଗ ମହାପ୍ରଭୁଙ୍କ ପାଖରେ ଲାଗେ ଶ୍ରୀ ଆଲାମ ଚଣ୍ଡୀ ମନ୍ଦିରରୁ ଶ୍ରୀକ୍ଷେତ୍ରକୁ ସାତପୁରୀ ତାଳ ବିଜେ କରାଯାଏ ଗାଁ ଗହଳି ପୁରପଲ୍ଲୀ ମନ୍ଦିରମାନଙ୍କରେ ସାତପୁରୀ ଭୋଗ ଲଗାଯାଏ ସାତପୁରୀ ଆଜି ହେଉଛି ଘରେ ନା କିଣିକିରି ଭୋଗ କିଣା ହେବ ବା ଆଜି ଆଉ ବର୍ଷା ଛାଡ଼ିବନି ଆଜି ପୁରା ଲଘୁଚାପର ପ୍ରବଳ ବର୍ଷା ତମେ ଆଜି କୁଆଡ଼େ ବାହାରକୁ ଯିବ ନାହିଁ ଥଣ୍ଡା ସର୍ଦ୍ଦି ଗୋଟେ ଗାଲ ଜଣଙ୍କର ଫୁଲିଲାଣି ଦାନ୍ତ ବିନ୍ଧୁଛି ସେ ଟିକେ ବର୍ଷା ଫର୍ଷା ଛାଡ଼ିଲେ ଯିବ ଔଷଧ ଖାଉଛି କାଲିଠାରୁ ଜୋର ବିନ୍ଧୁଛି ହଁ ମୋଟେ ପାଣି ହେବ ନାହିଁ ଦାନ୍ତ ଗୋଟା ପୋକ ଖାଇଛି ତା ଡାକ୍ତର ବୋଧେ କହିବ ପାରିବ କି କ'ଣ ଓପରା ହେବ ଆଉ ଧନ ତାର ଓପରା ହେବନି ପୁରା ପୋକ ଖାଇଦେଇଛି ଆଉ ଚକୋଲେଟ୍ ଫକୋଲେଟ୍ ଖାଇବନି ପାଣି ଯଦି ହେବ କ'ଣ ହେବ ଆଜି କୁହ ହଁ ମାଡ଼ ନା ଉଠୁ ବସ ନା କ'ଣ ନାଇଁ ମାଡ଼ ହେବ ଉଠୁ ବସ ହେଲା ବେଳକୁ ସେ କିଛି ହେଉନି କାଟୁନି ମାଡ଼ ହେବ ବେତ ମାଡ଼ ନା ପାଞ୍ଚଣ ମାଡ଼ ହେବ କହ ତୁ କହିଦେ ଆଗୁଆ କି ମାଡ଼ ହେବ ବେତ ମାଡ଼ ହଉ ହେଲା ଆଉ କ'ଣ ବଢ଼ିଆ ଲାଗିବ ବେତ ଗୋଟା ଗଛ ଅଛି ସେ ଖରାଦିନ ହେଇଯାଉ ମୁଁ ତତେ ନେଇ ଦେଖେଇଦେବି ଆମର ଏଇଠି ଅଛି ବର୍ଷାରେ ଗାଁ ବୁଲିବାକୁ ଟିକେ ଭଲ ଲାଗେ ବୁଲା ହେଉଛି ଗାଁରେ ପାଣି ତ ଚାରିଆଡ଼େ ହେଇଗଲାଣି ଯାହା ହଉ ଇଏ ବଢ଼ିଆ ବର୍ଷାଟି ହେଲା ଏ ପକେଇଲା ରେ ଚୈତନ ଏ ଅଳପ ଜାଗାରେ ଚୈତନ ଆମର ଜାଲଟି ପକେଇ ଦେଇଛି ଦେଖାଯାଉ କ'ଣ ଚୁନା ମାଛ ପଡ଼ୁଛନ୍ତି କି କ'ଣ ତୋର ଜାଲ ଯେଡ଼ ବଡ଼ ହେଲାଣି ଏ ଛୋଟିଆ ଜାଗାଟାରେ ଜାଗା ହେଉନାହିଁ ଯାହା ହଉ ବର୍ଷା ହେଲା ମାନେ ଚୈତନ ଆମର ହେ ବଡ଼ ମାଛର ପଡ଼ିଛି ରେ ହେ ପଡ଼ିଛି ପଡ଼ିଛି ଗୋଟେ ବଡ଼ କରାଣ୍ଡି ଗୋଟେ ପଡ଼ିଛି ଯାହା ହଉ ଆରେ ଲକ୍ଷ୍ୟ କରିଛି ଫୁଟିଲା ଆଉ କ'ଣ ହଁ କ'ଣ ଏଇଭଳିଆ ଯଦି ପାଞ୍ଚ ଦଶ ଖେପା ହେଇଯାନ୍ତି ହେଇଯିବ ନା କି ଅଧ କିଲୋ ମାଛ ହେଇଗଲେ ଆଉ ଇଏ ଫ୍ରେଶ୍ ମାଛ ଏଇଟା କ'ଣଟା କି ଜାଣ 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 ଯା ଗୋଟେ ଗୋଟେ ଖେପାରେ ଏଇ ମାଛ ଗୁଡା ଭଲ ଏଇ ଯୋଉ ନମ୍ବା ମିରିକାଳି ଛୁଆ କାଠି ପଳା ନାଇଁ କ'ଣ ଏଇଟା ଶିକାର ହେଇଗଲା ପ୍ରଥମ ଖେପାରେ ଶିକାର ହେଇଛି ଫଳିଟା ବର୍ତ୍ତମାନ ବର୍ଷା ଫଳି ଆଉ ଦେଖିବାକୁ ମିଳୁନାହାନ୍ତି ନା ଦେଖିବାକୁ ମିଳୁନାହାନ୍ତି ବର୍ତ୍ତମାନ ଗାଁ ଗହଳିରେ ବିରଳ ବିରଳ ମାନେ କ'ଣ ସଂଖ୍ୟା କମିଗଲାଣି ଆଉ ନାଇଁ ସଂଖ୍ୟା ବହୁତ କମିଗଲା ପାଣି ଯୋଉ ବିଷାକ୍ତ ହେଇଯାଉଛି ହଁ ପାଣି ଦେଖନ୍ତୁ କେତେ ଜୋର ଚାଲିଛି ବର୍ଷା ମାନେ କାଲି କେତେ ପରିମାଣର ହେଇଛି ଇଏ ସବୁ ପାଣି ଆମର ସେଇ ଯୋଉ ପାଟ ବିଲ ପାଣି ଏପଟେ କଟୁଛି ହଉ ଗୋଟେ ଗୀତ ହଉ ଭୂମେଶ ସିଂହର ନାଇଁ ଏଇ ବର୍ଷାକୁ ନେଇକି ଗୋଟେ ଗୀତ ହେଇଯାଉ ଲାଗି ଆଜ ସାବନ କେ ଫିରବ ଝାଡି ହେ ବହି ଆଜ ସାବନ କେ ଫିରବ ଝାଡି ହେ ସେ ସେହି ଦିନ ପେ ବୋ ଜବ ହମ ମିଲତେ ଇଦରା ବେଶୀ ମନ ନାହିଁ ଆଉ ନାଇଁ କି ପଦେ ଅଧେ ଯା ହଉ ଭଲ ଲାଗିଲା ଶ୍ରାବଣ ରେ ଶ୍ରାବଣ ସେ ଗୀତରେ ଟିକେ ହଉ ଚୈତନ ଆମର ବର୍ତ୍ତମାନ ଖେପା ପକେଇବା ପାଇଁ ପ୍ରସ୍ତୁତ ହେଉଛି ଦେଖୁଛି ମାଛ କେଉଁଠି ଫୁଟୁଛନ୍ତି ସମସ୍ତେ ପୁରା ଅନେଇ ବସିଛନ୍ତି ଚୈତନର ଏ ଖେପାରେ କ'ଣ ପଡ଼ିବ
बढ़िया हल्का हल्का पवन हो कि हल्का पवन हो गाँ परेश तेल छाण खाली पखाड़ भात ना कि लंका लुण दल खाइब सारे कौन आ गाँ बुला कि वर्षा पाग आर कौन भल लगुच घरे मोटे भल लगे भल लगुन ना कि ना हाउ बर्षा हाउ धान फसल ठीक कंकड़ा सभा बसे बहुत कंकड़ा रात मीटिंग करते बुध भाई रमेश दादा हरि भाई सेपटे चतुरा भाई विभिन्न प्रकार लोक आसी कंकड़ा सभा को भंग कर कंकड़ा शिकार करती कम कंकड़ा ना कौन एक देश लेखा कंकड़ा धरिकी सब नि गोटे जाल पकला भाया सफा करदे बढ़िया हो जा हो कह दीटा फल धरला एपटे गोटे बड़ कौ छोट कौ छाद पक पक पकोन सफा करिया पड़ो काच फाच अच्छे कौट देख हाँ बेलाइन कलु बुधिया जाल आना पक तो उठुच हाँ गनिया पशिला सफा कर सफा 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 कर गन चपल पी काच बोतल मद फद पी पक पा तू पशु ना कौन हाँ जा सफा कर दि जा चल चुना निशा कौन फली हाँ कईटा फली गन गीत गायक ये कर भल हम हाँ आधुनिक गीत बर्षा गीत हाँ सुना तार पूरा मूल रू पाड़ बुधिया कौन डर लगुच ओदा आ गामछा ओल्ल देलुनु तमर जो बॉडीटा देखेल ओदा हाँ तुम बॉडीटा सीना देखे था ओ सुना पक हाथ दे टाण दो हाँ माछ जे लागियो माछ रे पर जाल ने ना सुन आगे जो डोर होला कोन कंकड़ा कंकड़ा पगुनो एठी मीटिंग कर दिबे हाँ एठी कंकड़ा मीटिंग चले कोन नाम 17 टा करतली केतरा 17 टा हां तमर तो एकना पुष मास चल छी गेंडालिया उड़ी गले गेंडालिया भाई को दिन आ को मोग गन तू जाल किनले लॉस का वर्षा के दिन हबो तू भोड़ा रे नै की चला से पचार के भड़ा नब अढ़ नपड़ा जी दब कि छोट छोट दब तू पखाड़े खाइब छोट छोट दब दात हाँ जा कबल रल पड़ हाँ धरी कौ छुआ देखा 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 कह हाँ अरे तुम के पकेब रे एपटे कबल सब शिकार कला सफा हेले भिड लग रही लोक संख्या बढ़ला माछ देखापी जालुआ संख्या भी बढ़ला सेपटे पूरा गन सुना बुध पूरा तनाघना काम लगी कंकड़ा कंकड़ा मीटिंग करने सफा सुतरा कंकड़ा कंकड़ा मीटिंग हाँ कंकड़ा तू कैल्शियम अधिक दरकार गोड़ हाथ पांपर हो गलानी तो कौन छाड़ी दौ माछ छाड़ी दौ कौन छोट छोट कौड़ा छाड़ी दौ बड़े तू खाइबू
ସେ ବଡ କାଠି ବଳାଟା କୁଆଡ଼େ ଗଲା? କାଠି କାଠି ବଳାଟା କୁଆଡ଼େ ହେଲା? ପୁରେଇଲ କି ଦେଖେଇଲ କାଠି? ହଁ ଏଇଟା ପଡ଼ିଥିଲା ନା? ହଁ ଯାହା ତ ଓଦା ହେଲାଣି, ଟିକେ ପହଁରିକିରି ଦେଖାଅ କ'ଣ କେମିତି କସରତ କରୁଛ। ହଁ ସୁନା ଟିକେ ପହଁର, ଏ ଏ ଶୁଖୁଆ କେଉଁଠି ମିଳିବ? ହଁ ଏ ବୁଧିଆ ତୁ ଆଗଟା ସଫା କରୁନୁ ସେତିକ। ହଁ ଖାଲି ଥଣ୍ଡା ବୋତଲ ଭାସୁଛି। ହେଲୋ ବଡ଼ ବାଳିଆ ଜାଲ ତାର କହୁଛି ଶ୍ୱଶୁର ଘର ଜାଲ ଶ୍ୱଶୁର ଘର ବୁଧିଆ ଶ୍ୱଶୁର ଘର ବୁଧିଆ ଆସିଲା ମାନେ ଏଇନା ଖେଳ କରିବ ଭାର ଗୀତା ଦେଇଛି ଭାଗ୍ୟରେ କେତେବେଳେ ବଡ଼ ମାଛ ଲାଗୁନାହାନ୍ତି ଦେଖାଯାଉ। ଆଉ କଣ ଯେତେବେଳେ ଚେଙ୍ଗ ଧରିଲା ଗନ ଏଇ ଭୁସି ଚୁଙ୍ଗୁଡ଼ି ଧରିଲା ସବୁବେଳେ ନିରାଶ କରୁଛି ଜାଲ। ହେ ଲାଗିଗଲା ରେ ବୁଧ। ହେ ହଁ ଏ ଜାଲଟା ଠିକ ସେ ପଡୁଛି। ହଁ ଦେଖାଯାଉ ବୁଧିଆ ଭାଗ୍ୟରେ ଏପର୍ଯ୍ୟନ୍ତ ମୁଁ ଦେଖିପାରିଲିନି ଯେତେ ଜାଲ ପକେଇ ଗୋଟେ ବଡ଼ ଦି କିଲିଆ କି କିଲିକିଆ ମାଛ। ହଁ ନାଇଁ ଜାଲଟା ଆଣିଛି କିନ୍ତୁ ଚୈତନ ସେପଟେ ବଡ଼ ବଡ଼ ମାଛ ଶିକାର କଲାଣି ଆଗରୁ ସଫା କରିଥିଲା ଇଏ ଦୁଇ ତିନି କଳା ସବୁ ତଳ ଅଳିଆ ମଳିଆ ସଫା ହେଲା ପରେ ଚାଲିଛି ମାଛ ଧରା। ଆଉ ବୁଧା ଭାଇ କ'ଣ ଲାଗିଛନ୍ତି? କଙ୍କଡ଼ା ଫଙ୍କଡ଼ା କିଛି ନାହିଁ? ହଁ ଗୋଟାଏ ବି ଲାଗିନି, ଦୁଃଖର ବିଷୟ। ହଁ ହେ ଗୋଟାଏ ଛୋଟ କଙ୍କଡ଼ା ଲାଗିଛି। ଯାହା ହଉ କଉ ଛୁଆ ବୁଧିଆ ପଡ଼ିଲେଣି ନାଇଁ? ଏଇଟା କଣ ସେ ଛାଡି ଦଉଛନ୍ତି ବୁଧିଆ ଦୟା ଦେଖେଇଲେଣି। ଏ ଖସିଆ ଖସିଆ ଗୋଟା ପଡୁଛି ଏ କଉ ଛୁଆ ହେଇ ତୋ ହାତରେ ମାଛ ନାଇଁ ବା, ଯୁଆଡେ ଗଲା ମାଛ ଧରିବାକୁ ସେଇ 250-100 ଆଉ ତା ଦେହରୁ ଅଧିକ ମାଛ ଦାଦା ହେଲେ ନାହିଁ। ଯାହା ପଡିବ 250-500 ଖଣ୍ଡେ ଦବ ତାଙ୍କୁ, ତାକୁ ସାଙ୍ଗେ ନେଇକି ଯା। ହଁ ବର୍ଷା ଛାଡ଼ି ଯାଇଛି ଟିକେ, ବର୍ଷା ପୁଣି ହେବାର ସମ୍ଭାବନା ରହିଛି। ଆଉ ବଢ଼ିଆ ଲାଗୁଛି ଗାଁ ବୁଲିବାକୁ, ଏପଟେ ସହରପୁର ଗାଁ ଆଡ଼େ ମୁଁ ପଳେଇ ଆସିଛି। ଯାହା ହଉ ଚାରିଆଡ଼େ ମାଛ ଧରା ଚାଲିଛି। ଆଜି ମାଛ ପଡ଼ିଲେନି ତମର ନା କି? ପୁଅ ଖାଇବ, ପୁଅ ଖାଇବା ପାଇଁ ହେଇଯାଇଛି। ହଁ ତୋଡ଼ି ଗୁଡ଼ା ସବୁ ଆଜି ଇଏ କେତେ ଟଙ୍କା ନେଖା? 5 না 10? ଆଜି 10 টাকা ନେଖା। ପୁର କ'ଣ ଆଜି ସବୁ ତମର? ଛେନା ନଡ଼ିଆ, ଗୋଲମରିଚ, ଆମର ଗୁଜୁରାତି, ଏସବୁ ଗୁଣ୍ଡ ଦିଆହେଇଛି ନା ନାହିଁ? କାଜୁ ପଡ଼ିଛି ଆମର। ଇଏ ବୁବୁ ପୁରା ବଢ଼ିଆ ମଜାରେ ମୋଡ଼ୁଛି ଆଉ, ସେଇ ତ ସରିଗଲା ଆଉ। ଗୁନା ଭଲ ମୋଡ଼େ ନାଇଁ? ମୁଢ଼ାଟା ଗୁନା ପାଖରୁ ଶିଖିଛି। କାଠାରୁ? ଗୁନା ପାଖରୁ। ଗୁନା ପାଖରୁ ଶିଖିଛୁ? ସତରେ ଗୁନା ମୋ ଶିଖେଇଛି, ଗୁନା ହିଁ ଶିଖେଇଛି। ହଁ 15-20 ସେକେଣ୍ଡରେ ବୁବୁ ଗୋଟେ ମୁଢ଼ି ପକାଉଛି ଆଉ କ'ଣ। ଯାହା ହଉ ବର୍ତ୍ତମାନ ବୁବୁ ଆମର ଛାଣିଲେଣି, ଏକାଥରେ 4-5 ଲେଖା ପଡ଼ୁଛି ଆଉ ନାଇଁ 5 টা। କାଲି ଥରୁ ବୋଧେ ତିଆରି ଚାଲିଛି? ହଁ କାଲି ରାତିରୁ ନା ଦିନରୁ? ଆଜି ତଥାପି କେତେ ବେପାର କ'ଣ ହେଲା? 500 পিস ଭଳିଆ ଗଲାଣି। 500 পিস ଭଳିଆ ଗଲାଣି ନାଇଁ? ଆଉ କେତେ ହବ ଆଜି? 2000 পিস ଟୋଟାଲି ହବ ନା ଭାଇ?
କଣ ଆଉ ଆଜି କୋଉଠି ଟେଣ୍ଟ ଫେଣ୍ଟ ଅଛି ନା ନାହିଁ? ଆଚ୍ଛା କଣ ନବ? ସାତପୁରୀ ଇଟିଲି ତରକାରୀ କଣ ନବ? ଇଟିଲି ଖାଇବ କହୁଥିଲ, ପୁଣି ସାତପୁରୀ ଖାଇଲୁ ନା? ଆଜି ଏଇଟା ପର୍ବ ବୋଲି କଣ ଟେଷ୍ଟ କରିବାକୁ ଦେଲା? ମାଗଣାରେ ଦଉଛି ନା କଣ? ଯାହା ପୁର ପୁର କଣ ପରିସ୍ଥିତି ଦେଖ ଭଲ କି ନା? ଛେନା ଦେଇଛି, ଛେନା ଛେନା ଆଉ କଣ ପାଟିକୁ କେମିତି କଣ ଲାଗୁଛି? ସୁରେଶ ଭାଇ ତମର ଯୋଉ କଥା, ସତ କଥା କୁହ, ତମର ମାନେ ଖାଲି ଛେନା ପୋଇଛି? ଖାଲି ଛେନା ନା ନଡ଼ିଆ? ଟେଷ୍ଟ ଲାଗୁ ତ, ଦଶ ଟଙ୍କା ଉଠିବ ତ? ଏ ସେ ଆଉ ଗୋଟେ ଆଇଲେନି ତମ ଆଗରେ ହଲ ହଲ କଲେଣି ସାତପୁରୀରେ ଅନେକ ପରସ୍ତ ଫରସ୍ତ ହେଇ ତାକୁ କଟା ହେଇଙ୍କର ଗୋଟିଏ ସେଇଟା ହେଲେ ବୋଧେ ବୋବୁ ମୋତେ ଲାଗୁଛି ଗୋଟାକେ ବୋଧେ 40 ଟଙ୍କା ଲେଖାଏ 30 ଟଙ୍କା ଲେଖାଏ ବିକିବ ନା ଦୁଇ ତିନି ପରସ୍ତ କରି ତାହେଲେ ପରସ୍ତ ପୁରଟା ପୁରଟା ପୁରଟାକେ ମୁଁ ଯାଇନି କାହିଁକି କହିଲେ ସେ ଫଳ ଭିତରେ ଅଛି, ଫଳ ସିନା ଭାଙ୍ଗିଲେ ପୁର ଆଡ଼କୁ ଯିବା ରହିଲା କଣ ମନ ଶାନ୍ତି ହେଲା ନା କଣ ସାତପୁର କଣ କଣ ସାତପୁର ଆଉ ମନେ ପଡୁନି ସାତଟା ଇଏରୁ କଣ ତିନିଟା କହିକି ନା ଆଉ ଚାରିଟା ଭୁଲି ଯାଉଛ ଗୋଲମରିଚ ଲବଙ୍ଗ କାଜୁ କିସମିସ ପକେଇଦବ 20-22ଟା ହେଇଯିବ ଖାଇଲା ବେଳେ ଏତେ କଥା କହୁନଥିଲ ଖାଇ ସାରିଲା ପରେ ନଡ଼ିଆ ପଡ଼ିନି ସେ ସୁଜି ପଡ଼ିନି ସେ ଛେନା ପଡ଼ିନି ଏତେ କଥା ସୁରେଶ ଭାଇ କଣ ମୁଁ ଜାଣିପାରୁନି ତାହେଲେ ଭାଉଜଙ୍କୁ ଘରେ କରି ଆମକୁ ଟିକେ ଖୁଆ ହବ ବର୍ଷା ଛାଡ଼ିଲା ଝିଅକୁ ନେଇକିରି ଆସିବାକୁ ପଡ଼ିଲା ବିନ୍ଧିଲା କାନ୍ଦିଲା ପୁଣି ଫୁଲିଛି ନା ମୋ ଦାନ୍ତ ଫାନ୍ତ କାହିଁ ତୋର ପଡ଼ା ହଁ ମୁଁ ଏକୁଟିଆ ମୋତେ ପ୍ରେସ୍କ୍ରିପ୍ସନ୍ ଦେ ତମେ ବସ ଏଇଠି ହାଁ ପଳେଇବା ଆଉ କିଛି ଅପରା ହେଲା କିଛି ବା ଅପରା ହେଲାନି ଆଉ କାନ୍ଦୁ ହାଁ ବର୍ଷା ଛାଡ଼ିଲା ବୋଲି ଆସିଲା ନହେଲେ ଯୋଉ ପାଗ ନାହିଁ ମାନେ ଆଜିର ଅଧ୍ୟାୟଟି ଏମିତି ଥିଲା ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ରହୁଛି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ଜୟ ଜଗନ୍ନାଥ ଧନ୍ୟବାଦ।